ହୃଦୟର ମନ୍ଦିରରେ ମୁଁ ତତେ ରଖିଛି ସାଇତି, ହୃଦୟର ମନ୍ଦିରରେ ମୁଁ ତତେ ରଖିଛି ସାଇତି, ସତରେ ନହେଲେ ନାହିଁ ସପନର ତୋ ସାଥିରେ କଟାଉଛି କେତେ ରାତି। ଦୂରରେ ଥିଲେ କ'ଣ ହେଲା, ଦୂରରେ ଥିଲେ କ'ଣ ହେଲା, ମୋ ଆଖି ପଲକରେ ତତେ ମୁଁ ଦେଖୁଛି ନୀତି। ଲୋକର ନଜର ଆଜି ବି ବଦଳି ନାହିଁ, ଲୋକର ନଜର ଆଜି ବି ବଦଳି ନାହିଁ, ଆଗରୁ ଦେଖିବା ପାଇଁ ମୁହଁ ବୁଲାଉଥିଲେ, ଏବେ ଦେଖିକି ମୁହଁ ବୁଲାଉଛନ୍ତି। ଆଜି ମୁଁ ଛାଇକୁ ପଚାରିଲି କାହିଁକି ଚାଲୁଛ ମୋ ସାଥିରେ, ଆଜି ମୁଁ ଛାଇକୁ ପଚାରିଲି କାହିଁକି ଚାଲୁଛ ମୋ ସାଥିରେ, ସେ ହସିକି ଜବାବ ଦେଲା, ମୋ ବିନା କିଏ ଅଛି କି ତମ ସାଥିରେ। ଥରୁଟିଏ ଭରସା କରି ତ ଦେଖ, ଜୀବନ ଚାଲିଯିବ, ଧକା ନାହିଁ।